ରାମଚନ୍ଦ୍ରଙ୍କର ଜନ୍ମ ଅଯୋଧ୍ୟାରେ ହୋଇଥିଲା। ସେ ରାଜା ଦଶରଥଙ୍କ ପୁଅ। ଦଶରଥଙ୍କ ତିନି ରାଣୀ ଥିଲେ କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ରାମଚନ୍ଦ୍ର ଅଧିକ ଶକ୍ତିଶାଳୀ ଓ ଧର୍ମପରାୟଣ ଥିଲେ। ସେ ସୀତାଙ୍କ ସହିତ ବିବାହ କଲେ, ଯାହା ରାଜା ଜନକଙ୍କ କନ୍ୟା ଥିଲେ। ଏକ ଧନୁଷ କଷ୍ଟରେ ସଫଳ ହୋଇ ତାଙ୍କର ବିବାହ ହୋଇଥିଲା। ଦଶରଥଙ୍କ ବଡ଼ ରାଣୀ କୈକେୟୀ ତାଙ୍କ ପୁଅ ଭରତଙ୍କୁ ରାଜା କରିବାକୁ ଚାହିଁଲେ ଏବଂ ତାଙ୍କ ପାଇଁ ରାମଙ୍କୁ 14 ବର୍ଷ ବନବାସ ପଠାଇଲେ। ରାମ, ସୀତା ଓ ଲକ୍ଷ୍ମଣ ବନକୁ ଚାଲିଗଲେ। ବନରେ ଥିବା ସମୟରେ ଅସୁର ରାଜା ରାବଣ ସୀତାଙ୍କୁ ହରଣ କଲା। ସେ ତାଙ୍କୁ ଲଙ୍କାକୁ ନେଇଗଲା। ରାମ ତାଙ୍କର ସହଚର ଓ ମନ୍ତ୍ରୀ ହନୁମାନଙ୍କ ସାହାଯ୍ୟରେ ରାବଣଙ୍କ ସହିତ ଯୁଦ୍ଧ କଲେ। ରାମ ଓ ରାବଣଙ୍କ ମଧ୍ୟରେ ଭୟାବହ ଯୁଦ୍ଧ ହେଲା। ଅବଶେଷରେ ରାବଣ ହାରିଗଲେ ଓ ସୀତାମାତାଙ୍କୁ ମୁକ୍ତ କଲେ। 14 ବର୍ଷ ବନବାସ ପରେ ରାମ, ସୀତା ଓ ଲକ୍ଷ୍ମଣ ଅଯୋଧ୍ୟାକୁ ଫେରିବା ପରେ ରାମ ରାଜା ହୋଇ ଧର୍ମ ଓ ନ୍ୟାୟ ଶାସନ କଲେ।